ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଆପଣମାନଙ୍କର ପଡ଼ିଶା ପୁଅ ଭାଇ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଏଇ ଭିଡ଼ିଓଟି କେବଳ କେବଳ ଗୋଟେ ମଜା, କିନ୍ତୁ ଆପଣଙ୍କୁ ଏହାକୁ ସିରିୟସଲି ନେବାର ଅଛି। ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଭାଇ ଭଉଣୀ, ମାମୁଁ ମାଇଁ ଓ ଅଜାଇ, ଆପଣ ଯିଏ ଯେଉଁ ଘରେ ଅଛନ୍ତି, ସବୁ ବାହାରି ଆସନ୍ତୁ, କାରଣ ଭିଡ଼ିଓଟି ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଡେରି କରନ୍ତୁନି, ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ଆଜିର ବିଷୟ ହେଉଛି, ଆଉ କ'ଣ ଅଛି? ଆଉ ନାହିଁ, ସେ ରଜ ଆଉ ନାହିଁ। ପାଖେ ଆସୁଛି ରଜ, ଝିଅମାନେ ହଉନାହାନ୍ତି ଆଉ ସଜବାଜ, କାରଣ କରୋନା ଆସିକି ସବୁ ବିଗାଡ଼ି ଦେଇଛି। ମୁହଁରେ ତ ମାସ୍କ ପିନ୍ଧିବେ, ସଜବାଜ ହେଲେ ଦେଖିବ କିଏ? ଏହା ଏବେ ବଡ଼ ପ୍ରଶ୍ନବାଚୀ ସୁଝୁଛି। ଝିଅମାନେ ମାସ୍କ ପିନ୍ଧିଲେ ପୁଅମାନେ ଦେଖିବେ କ'ଣ? ପହିଲି ରଜରେ ଝିଅମାନେ ହଉନାହାନ୍ତି ଆଉ ସଜବାଜ, ପିନ୍ଧୁଛନ୍ତି ହିଲି, 500ରୁ 600ଟା ସେଲ୍ଫି ଉଠଉଛନ୍ତି। ତାପରେ ତାକୁ ତାକୁ ହ୍ୱାଟ୍ସଆପ୍ ଷ୍ଟାଟସରେ ଏତେ ବିନ୍ଦୁ କରୁଛନ୍ତି ଯେ ସବୁତିକ ଗୋଟେ ବିନ୍ଦୁ ଭଳି ଦେଖାଯାଉଛି। ତାପରେ ତ ପୁଅମାନେ ତ ଟିଙ୍ଗି ଟିଙ୍ଗି ହେଇକି ଯୋଉ ନାଚ ନାଚିବେ, କିଆଁ କହୁଛ? ଏମିତି ଟିଙ୍ଗି ଟିଙ୍ଗି, ଏମିତି ଟିଙ୍ଗି ଟିଙ୍ଗି ହେଇକି ଯୋଉ ନାଚିବେ ରେ, ଝିଅମାନେ କି ଅଳପ ରହନ୍ତୁ। ପୁଅମାନେ ଯଦି ତମକୁ ଉଣ୍ଡୁଛନ୍ତି, ତମେ ଏତେ ସଜେଇବା କ'ଣ ଦରକାର? ଏବେ ତ କରୋନା ଆସିଛି, ଶଳା ଟିକେ ମାସ୍କ ପିନ୍ଧିକି ରହିବ। ତମେ ଝିଅମାନେ ଏତେ ସଜେଇ ହେଉଛ କାହିଁକି? ଏବେ ଆମେ କହିବା ଛୋଟ ପିଲାଙ୍କ ବିଷୟରେ। ଛୋଟ ପିଲା କ'ଣ କରୁଛନ୍ତି? ମାନେ ଛୋଟ ପିଲାମାନେ, ଛୋଟ ଛୋଟ ଝିଅ, ସେମାନେ କ'ଣ କରୁଛନ୍ତି? ସେମାନଙ୍କୁ ତ ଠିକ୍ ସେ କଥାବାର୍ତ୍ତା କରି ଆସିନି ସେମାନଙ୍କୁ, କିନ୍ତୁ ରଜରେ ରଜ ଦୋଳିରେ ବସେଇକି ରଜ ଗୀତ ଶୁଣାଉଛନ୍ତି। ସେମାନେ ଯଦି ବାଇଚାନ୍ସ ମନ ରଖିଦେଲେ, ସେମାନେ ରଜ ଗୀତଟାକୁ କେମିତି ଗାଇବେ, ବର୍ତ୍ତମାନ ମୁଁ ତମକୁ ଏହା ଗାଇକି ଶୁଣାଇବି। ବନତେ ଡାକିଲା ଗଧ, ବଲଖକୁ ଥରେ ଆସିଛି ରଜ, ଆରେ ଆସିଛି ରଜରେ ଘେନି ନୂଆ ସଜବାଜ, ବଉଳର ଘେନି ନୂଆ ସଜବାଜ। ପେ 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 ପେ। ଏହା ହେଉଛି କଥା। ବର୍ତ୍ତମାନ ବର୍ତ୍ତମାନ ଆମେ ଯୁବତୀମାନଙ୍କ ବିଷୟରେ କହିବା। ସେମାନେ ଆଉ ଗାଁରେ ରହୁନାହାନ୍ତି। ସେମାନେ ବର୍ତ୍ତମାନ ରଜ ସୁନ୍ଦରୀ, ରଜ କୁଇନ୍, ରଜର ରାଜା ନାହିଁ, ରଜର ରାଜା, ରଜ ସୁନ୍ଦରୀ, କ'ଣ ଥିଲା ଶୋଟା ନା ଏ ମନ ପଡ଼ୁନି। ଛାଡ଼, ଏଇଟା କାଟ, ଆଉ ଥରେ ପରେ କହୁଛି। ହେଲା, ଏହାପରେ କ'ଣ କରୁଛନ୍ତି ବର୍ତ୍ତମାନ ଯୁଗରେ? ମାନେ ବର୍ତ୍ତମାନ ଏବେ ସମସ୍ତେ ମୋବାଇଲ ଧରିକି ରଜର ଷ୍ଟାଟସ୍ ଖାଲି ଦେଉଛନ୍ତି ବସିକି, ଫ୍ରି ଫାୟାର କିଏ ପବଜି। ହଁ, ପବଜି ଖେଳନ୍ତ, ଶଳା ଫ୍ରି ଫାୟାର ନୁବ୍ ଗେମ୍ଟା କାହିଁ ଖେଳୁଛ? ଏ ଛାଡ଼, ମୁଁ ମାନୁଛି, ମୁଁ ମାନୁଛି, ପୁରୁଣା ଯୁଗରେ ରଜଟି ଭଲ ଭାବରେ ସେଲିବ୍ରେସନ ହଉଥିଲା। ରଜ ମହୋତ୍ସବ କରାଯାଉଥିଲା, ପ୍ଲସ୍ ଦୋଳି କରାଯାଉଥିଲା, ପ୍ଲସ୍ ପାନ ଖିଆ ଯାଉଥିଲା, ପ୍ଲସ୍ କବାଡ଼ି ଖେଳ ହଉଥିଲା, ପ୍ଲସ୍ ଆଉ ପ୍ଲସ୍ ଆଉ ପ୍ଲସ୍ ଚାଷଟି ଖେଳ ହଉଥିଲା। କେତେ ଟଙ୍କା ବି ବେଶିକି ଗଛ ମୂଳେ ଗଞ୍ଜେଇ ବି ମାଡ଼ କରୁଥିଲେ। ଟୋକା ମାନେ କ'ଣ କରୁଥିବେ? ରଜରେ କବାଡ଼ିଟି ଖେଳୁଥିବେ। କବାଡ଼ି ଖେଳୁଥିବେ ଯେ ତାଙ୍କ ଚାରିପଟେ ଗୋଟେ ବି ଝିଅ ନଥିବେ, ଖାଲି ପୁଅ ଗୁଡ଼ା ବେଢ଼ିକି ଥିବେ। ତାପରେ କିନ୍ତୁ ଝିଅଟା, ଗୋଟେ ଝିଅ, ଗୋଟେ ଝିଅଟେ ଦୋଳି ଖେଳିଥିବ, ତା ଚାରିପଟେ ଟୋକା ଗୁଡ଼ା ବେଢ଼ିକି ବସିଥିବେ। କିରେ, ଏତେ କ'ଣ? ଏତେ ରହିବା ଭଲ କଥା ନୁହଁ। ରହିବ, ଟିକିଏ ରହିବ, ଏତେ କ'ଣ ଭଦ୍ରାଂଶ। ଟୋକାଙ୍କ କଥା ତ ଆପଣ ଜାଣିଲେ, ଏବେ ଟିକେ ବୁଢ଼ାମାନଙ୍କ କଥା ଶୁଣନ୍ତୁ। ଟିକେ କାମ ଧନ୍ଦା ତ କିଛି ନଥିବ, କାମ ତ କରିପାରୁନଥିବେ, କ'ଣ କରିବେ? ବସିକି ପାନ ଟିକେ ଭାଙ୍ଗିବେ, ପାନ ପକେଇକି ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, ଓହ, କି କଥା କହିବେ! ଏ ଯୁଗର ସାଇଣ୍ଟିଷ୍ଟ, ସେ ଯୁଗର ସାଇଣ୍ଟିଷ୍ଟ ମିଶାଇକି ସାଇନ୍ସ ପିଷ୍ଟି କରିକି ଗୋଟେ କହିବେ କଥାଟି। ଛାଡ଼ ଛାଡ଼, ତାଙ୍କ କଥା କହିହେବନି। କହିଲେ କହିବେ ଏମିତି କଥା। ପହିଲି ରଜ ପରେ ରଜ ସଂକ୍ରାନ୍ତି ଆସିବ। ରଜ ସଂକ୍ରାନ୍ତି କଥା ତ ଆପଣ ଜାଣିଥିବେ, ତାଙ୍କ କଥା କହିଲେ ସରିବନି। ଓହ, ଘରେ ପିଠାପଣା ଟିକେ କରିଥିବେ, ନାଧିକି ବେକ ଯାଏଁ ଭିଡ଼ିକି ସବୁ ଖାଇଥିବେ। ତାପରେ ଦିଆ ନିଆଟି ଆରମ୍ଭ। ତମେ ତ ପିଠାପଣା କରିବ, ଭିଡ଼ିକି ତ ଖାଇବ, ଦିଆ ନିଆ କରିବା ପାଇଁ ଛୋଟ ପିଲାଙ୍କୁ ପଠେଇବ କାହିଁକି? ଏଁ, ଛୋଟ ପିଲାଙ୍କୁ ପଠେଇବ କାହିଁକି? ସେମାନେ ଉତ୍ପାତ କାନ୍ଦ ବାନ୍ଧଣ ହେଇକି ଉଃ ଚରିଆଡ଼େ ବୁଲୁଥିବେ। ଦିଆ ନିଆ କରିକି ତ ପୋତି ପକେଇବେ, ଆଉ କି ଦିଆ ନିଆ? ଯାହା ହେଲା ହେଲା, ରଜ ସଂକ୍ରାନ୍ତିଟି ଏଥିରେ ସରିଯିବ। ତାପରେ ଶେଷ ରଜ। ଶେଷ ରଜରେ କ'ଣ କରିବେ? ଲୋକମାନଙ୍କର କିଛି କାମ ନଥିବ। ଝିଅ ପିଲାମାନେ ସେଇ ଦୋଳି ଖେଳୁଥିବେ, ପୁଅ ପିଲାମାନେ ହେଇ ଉଣ୍ଡିକି ଥିବେ। ଆଉ କ'ଣ କରିବ? କିଛି ନାହିଁ। ତାପରେ ଶେଷ ରଜ ବେଳକୁ ଆମର ବସୁମତୀ ସ୍ନାନଟି ହବ, ଭୂମି ଦହନ ହବ, ଯୋଉଟା କି ଚାଷୀମାନଙ୍କର ଗୋଟେ ଚାଷ ଆରମ୍ଭ କରିବାର ଗୋଟେ ସୁଯୋଗ, ମାନେ ବର୍ଷାଟି ଆରମ୍ଭ ଆଗମନ ହବ। ବର୍ତ୍ତମାନ ରଜ କଥାଟି ଶେଷ ହୋଇଗଲା। ବର୍ତ୍ତମାନ ଭିଡ଼ିଓଟିର ଅନ୍ତ ବର୍ତ୍ତମାନ ଆସିଗଲା। ଏବେ ଆମେ ଭିଡ଼ିଓଟି ଏଇଠି ବନ୍ଦ କରିବା ଆଉ ସମସ୍ତେ ନିଜ ନିଜର କର୍ମପଥରେ ଆଗେଇ ଯିବା। ଏହା ହେଉଛି ମୋ ଶେଷ ଡାଇଲଗ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆପଣଙ୍କୁ ଆପଣ ପାଖକୁ ପଳେଇ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟି। ମୁଁ ବର୍ତ୍ତମାନ ଏଠି ରହୁଛି। ନମସ୍କାର।